ହ୍ୟାଲୋ ଏଭ୍ରିଓ୍ୱାନ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ ଆଜି ଆମେ କୁଞ୍ଜବିହାରୀ ଦାସଙ୍କର ଝେଲମ୍ ନଦୀରେ ସନ୍ଧ୍ୟା ବିଷୟଟି ଆଲୋଚନା କରିବା ପ୍ରଥମେ ଲେଖକ ପରିଚୟରୁ ଆରମ୍ଭ କରିବା କୁଞ୍ଜବିହାରୀ ଦାସ ଉଣେଇଶହ ଚଉଦ ମସିହାରେ ପୁରୀ ଜିଲ୍ଲାର ରେଞ୍ଚ ଶାସନରେ ଜନ୍ମଲାଭ କରିଥିଲେ କାବ୍ୟ କବିତା ଗଳ୍ପ ଉପନ୍ୟାସ ପ୍ରବନ୍ଧ ସମାଲୋଚନା ଆତ୍ମଜୀବନୀ ଭ୍ରମଣ କାହାଣୀ ଆଦି ସବୁ କ୍ଷେତ୍ରରେ ସେ ଲେଖନୀ ଚାଳନା କରି ଯଶସ୍ୱୀ ଲାଭ କରିଛନ୍ତି କବିବର ରାଧାନାଥ ରାୟ ଥିଲେ ତାଙ୍କ କବିତା ରଚନା କ୍ଷେତ୍ରରେ ତାଙ୍କର ଆଦର୍ଶ ତାଙ୍କର କବିତାମାନ କ'ଣ ରହିଛି ନା ଛିନ୍ନହସ୍ତା ପ୍ରଭାତୀ ବୀରଶ୍ରୀ ନବମାଳିକା ମାଟି ଓ ଲାଠି ତାଙ୍କର କାବ୍ୟ ହେଉଛି ଡୁଡୁମା ବାଗ୍ରା ଲୋକ ଗଳ୍ପ ରହିଛି କଥାଟିଏ କହୁ ଢଗଢମାଳି ଲୋକବାଣୀ ସଞ୍ଚୟନ ରହିଛି ଲୋକ ଗଳ୍ପ ସଞ୍ଚୟନ ମଧ୍ୟ ରହିଛି ସମାଲୋଚନା ଦେଖିବା ଯଦି ସାହିତ୍ୟିକ ସାହିତ୍ୟିକ ଓ ସମାଲୋଚନା ସାହିତ୍ୟ ଏକ ଆଲୋକ ଆଲୋକନ ଉପନ୍ୟାସ ଜଗତକୁ ତାଙ୍କର ଦାନ ହେଉଛି ମଣିମା ଶୁଣିମା ହେଉ ମଶାଣି ତୁଳସୀ କି କଥା କଲିକତା ତାଙ୍କର ଭ୍ରମଣ କାହାଣୀ ଗ୍ରନ୍ଥ ଗୁଡ଼ିକ ହେଉଛି ଲଙ୍କା ଯାତ୍ରୀ ମୋ ସ୍ୱପ୍ନର କାଶ୍ମୀର ପଥ ଓ ପଥିକ ୟୁରୋପରୁ ଆମେରିକା ଆଫ୍ରିକା ଦୁଇ ଦିଗନ୍ତର ଆକାଶ ପୁନଶ୍ଚ ଆମେରିକା ଏସବୁ ହେଉଛି ତାଙ୍କର ଭ୍ରମଣ କାହାଣୀ ଗ୍ରନ୍ଥ ଆମର ଯେଉଁ ଆଲୋଚ୍ୟ ରହିଛି ଝେଲମ୍ ନଦୀରେ ସନ୍ଧ୍ୟା ଏହା କୁଞ୍ଜ ବିହାରୀ ଦାସଙ୍କର ମୋ ସ୍ୱପ୍ନର କାହାଣୀ ମୋ ସ୍ୱପ୍ନର କାଶ୍ମୀର ଭ୍ରମଣ ଗ୍ରନ୍ଥର ଏହା ହେଉଛି ଏକ ଅଂଶବିଶେଷ ଯେତେବେଳେ ଲେଖକ କୁଞ୍ଜ ବିହାରୀ ଦାସ କାଶ୍ମୀର ଭ୍ରମଣରେ ଯାଇଛନ୍ତି ସେତେବେଳରେ ସେଇ କାଶ୍ମୀର ଭ୍ରମଣର ଝେଲମ୍ ନଦୀ ସେହି ଝେଲମ୍ ନଦୀ କୂଳରେ ଯେଉଁ ସନ୍ଧ୍ୟାର ଅନୁଭୂତି ଏଥିରେ ତାହା ବର୍ଣ୍ଣିତ ପ୍ରଫେସର କୁଞ୍ଜ ବିହାରୀ ଦାସ ବିଭିନ୍ନ ଦେଶ ବିଦେଶ ଭ୍ରମଣ କରି ତାଙ୍କର ଯେଉଁ ଅନୁଭୂତି ଓ ଉପଲବ୍ଧିକୁ ସେ ଭ୍ରମଣ କାହାଣୀମାନଙ୍କରେ ସ୍ଥାନ ଦେଇଛନ୍ତି ଆଲୋଚନା କରିବା ଆମର ଆଜିର ଝେଲମ୍ ନଦୀରେ ସନ୍ଧ୍ୟା କ'ଣ ରହିଛି ଝେଲମ୍ କୂଳରେ ଝେଲମ୍ ମା'ର କୂଳରେ ଶ୍ରୀନଗରବାସୀ ଲାଳିତ ଏହାର କୋଳ ଧ୍ୱନି କାହାର ଜୀବନ ସ୍ମୃତି କିମ୍ବା ଜୀବନ୍ତ କରେ ନାହିଁ ଏଠାରେ ଲେଖକ ଝେଲମ୍ କୂଳରେ ଶ୍ରୀନଗରବାସୀ ଶ୍ରୀନଗରର ଝେଲମ୍ ନଦୀ ଅବସ୍ଥିତ ଶ୍ରୀନଗରରେ সেই ঝেলম কোড়ে ঝেলমর মা রক শ্রীনগর হচ্ছে লালিত পালিত এই ঝেলম নদীর যে কলকড় ধ্বনি সমস্ত জীবনকু সমস্ত স্মৃতি কু জীবন্ত করে এই নদীটি হচ্ছে সদা পূর্ণ পূর্ণজড়া সুনাভ্যা কাশ্মীর এই নদী প্রশংসার মুখর সুনাভ্যা পাই এহা হচ্ছে যোগ্য ଏ ସବୁବେଳ ପାଇଁକି ପୂର୍ଣ୍ଣ ଜଳା ଜଳରେ ସବୁବେଳ ପାଇଁ ପୂର୍ଣ୍ଣ ଥାଏ କାଶ୍ମୀରବାସୀ କ'ଣ କରନ୍ତି ଏହି ଝେଲମ୍ ନଦୀର ସଦାସର୍ବଦା ପ୍ରଶଂସା କରିଥାନ୍ତି ଅପ୍ରଶସ୍ତ ବୁଢ଼ାବଳଙ୍କ ପରି ଏହାର ଆକାର କିନ୍ତୁ ଜଳଗାଢ଼ ନୀଳ ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି ଝେଲମ୍କୁ ବାଦ୍ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ୍ ଦେବାକୁ ହେବ এখানে লেখক বর্ণনা করছেন যে বুড়াবলঙ্গ নদীটি রয়েছে সে যেপর ভাবে অপ্রশস্ত তার আকার এই ঝেলম নদী হচ্ছে তার জল কিপর গাঢ় নীল পড়ে এই নদীটি বঙ্ক বঙ্ক শ্রীনগরর সমস্ত অঞ্চলক স্পর্শ করেছে ଯଦି ଶ୍ରୀନଗରରୁ ଯଦି ଆମେ ଝେଲମ୍ ନଦୀକୁ ବାଦ୍ ଦେଇଦେବା ଯଦି ଝେଲମ୍ ନଦୀକୁ ଶ୍ରୀନଗର ଅଞ୍ଚଳର ନ କହିବା ତାହେଲେ ଶ୍ରୀନଗରର ଶ୍ରୀ ଯେପରି ଭାବରେ କ'ଣ ହେବ ବାଦ୍ ପଡ଼ିଯିବ ତା'ର ସୌନ୍ଦର୍ଯ୍ୟ ରହିବ ନାହିଁ କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି ଶ୍ରୀନଗରର କାଶ୍ମୀର ହୃଦୟ ଝେଲମ୍ ତା'ର ପ୍ରଧାନତମ ରକ୍ତବାହୀ ଧମନୀ ଶ୍ରୀନଗରର ସମସ୍ତ ସ୍ତ୍ରୀ ସମସ୍ତ ସ୍ତ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା ଏଠାରେ ପ୍ରାବନ୍ଧିକ ଲେଖୁଛନ୍ତି ଏ ଯେଉଁ ଭ୍ରମଣ କାହାଣୀଟି ତାଙ୍କର ସେ ଯେଉଁ କାଶ୍ମୀରର ହୃଦୟର ହେଉଛି କ'ଣ ନା ଶ୍ରୀନଗର ଆଉ ଝେଲମ୍ ହେଉଛି ତା'ର ପ୍ରଧାନତମ ରକ୍ତବାହୀ ଧମନୀ ମଣିଷ ଶରୀରରେ ଯେପରି ଭାବରେ ଧମନୀ ରହିଛି ଶିରା ପ୍ରଶିରା ରହିଛି ରକ୍ତ ଯେପରି ଭାବରେ ସଦାସର୍ବଦା ପ୍ରବାହିତ କାଶ୍ମୀର ହୃଦୟ ହେଉଛି ଶ୍ରୀନଗର ଝେଲମ ହେଉଛି ତାର କ'ଣ ରକ୍ତ ଧମନୀ ରକ୍ତବାହୀ ଧମନୀ ଶ୍ରୀନଗରର ସମସ୍ତ ସ୍ତ୍ରୀ ସମସ୍ତ ସୌନ୍ଦର୍ଯ୍ୟକୁ ପ୍ରାଣରେ ଅଙ୍କିତ କରିବା ଲାଗି କୁଞ୍ଜବିହାରୀ ଦାସ କହୁଛନ୍ତି ଆମେ ଯେଉଁ ଝେଲମ୍ ନଦୀରେ ଯେଉଁ ଜଳଯାତ୍ରା କରୁଛୁ କେବଳ ଏ ଶ୍ରୀମନ୍ଦି ଶ୍ରୀନଗରର ସୌନ୍ଦର୍ଯ୍ୟକୁ ଆମ ପ୍ରାଣରେ ଧରି ରଖିବା ପାଇଁ ଆମ ହୃଦୟରେ ତା'ର ଚିତ୍ର ଯେପରି ଭାବରେ ସବୁବେଳ ପାଇଁ ଅଙ୍କିତ ହୋଇ ରହିବ ଗୋଟିଏ ଶିକାରା ଶିକାରା କହିଲେ କାଶ୍ମୀରର ଛୋଟ ଛୋଟ ନୌକା ଭଡ଼ାନେଲୁ তাস দুটি চৌকি সংলগ্ন সে মখমল্লি গদি পড়ছে অক্লেশ্বর চারিজণ বসিপারে সে নদীটি যেতবে জলযাত্রা করা লেখক বাহারি গোটি শিকারা শিকারার অর্থ হচ্ছে কাশ্মীর ছোট ছোট নৌকা তাকে ভরা সে দুইটি চৌকি লাগি মখমল্লি গদি পড়ছে মখমল্লি কে ন বা কোমল গদিটি পড়ছে সে অকিেশ্বর চারিজণ বসিপারে ବିନା ବାଧାବିଘ୍ନରେ ଚାରିଜଣକ ଏବେ ବସିପାରିବେ ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି ଚାନ୍ଦୁଆର ଚାରି ଖମ୍ବରେ ନାଲି ନେଳି ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଛି ସେଥିରୁ ଅଧେ ଅଧେ ପତାକା ପରି ପବନ ଉଡ଼ୁଛି ସେ ଯେଉଁ ନୌକାଟି ତା ଉପରେ ମୁଣ୍ଡ ଉପରେ କ'ଣ ବଞ୍ଚିଯାଇଛି ଚିତ୍ର ବିଚିତ୍ରର ଚାନ୍ଦୁଆ ଟଣା ଯାଇଛି ସେ ଚାନ୍ଦୁଆର ଚାରି ଖମ୍ବରେ ସାରିଟି ଖୁଣ୍ଟ ଯେଉଁ ବନ୍ଧାଯାଇଛି ଖମ୍ବରେ ନାଲି ନେଳି ଆଉ ହଳଦିଆ ରଙ୍ଗର କାଗଜ ଯେଉଁ ବୁଡ଼ାଯାଇଛି ସେଥିରେ ପବନ ମାନେ କ'ଣ ହେଉଛି ପତାକା ପରେ ସେ ପବନ ଉଡ଼ୁଛି ହାଞ୍ଜି କହିଲେ ନାଉରି ହାଞ୍ଜି ହେଉଛି ମୁସଲମାନ ହାଞ୍ଜି ମୁସଲମାନ ଦୀର୍ଘ ପାଞ୍ଚ ହାତ ମର୍ଦ୍ଦ ପିନ୍ଧା ବଡ଼ ଅପରିଚ୍ଛନ୍ନ ଗଦିକୁ ଝାଡ଼ି ଝୁଡ଼ି ଆମକୁ ବଡ଼ ଆଦରରେ ବସାଇଲା ନଈ ମଝିକୁ ଶିକାର ନେଇ ଧୀରେ ଧୀରେ ଆହୁଲା ମାରି ଚଳେଇଲା ବହୁ ଅଚଳ ଆଉ ଅଚଳନ୍ତି ହାଉସ୍ বোট মজি চালিলা আমার শিকার পছে রহিলা গোটি গোটি সৌধ উদ্যান সেতু আট কঠার সেইনগর সৌন্দর্যক এখানে লেখক কিপর ভাবে বর্ণনা করছেন যেতবে সে জলযাত্রা করছেন সেই শিকারা মধ্যে সে হাঁজি তার রূপ বর্ণনা করছেন সে দীর্ঘ পাঁচ হাতর মর্দক হলে পুরুষ ତା'ର ପିନ୍ଧା କିନ୍ତୁ ବଡ଼ ଅପରିଚ୍ଛନ୍ନ ଅପରିଷ୍କାର ସେ ଗଦିକୁ ଝାଡ଼ି ଛୁଡ଼ିକି ବସେଇଲା ଲେଖକଙ୍କୁ ନଈ ମଝିକୁ ଶିକାର ନେଇ ଧୀରେ ଧୀରେ ଆହୁଲା ମାରି ଚାଲିଲା ସେ ଯେଉଁ ରହିଛି ଚଳ ଅଚଳ ଆଉ ଅଚଳନ୍ତି ହାଉସ୍ ଗୁଡ଼ିକ ରହିଛି ବୋଟ୍ ମଝିରେ ଚାଲିଲା ତାଙ୍କର ଶିକାର ପଛରେ କ'ଣ ରହିଲା ସଉଧ ରହିଲେ ଉଦ୍ୟାନ ରହିଲେ ଆଉ ଘାଟ ବି ରହିଲା ନଦୀର ଦୁଇପାଟେ ନଗରର ଦୁଇ ଅଂଶ ରହିଛି ଶ୍ରୀନଗରର ଦୁଇଟି ଅଂଶ ମଝିରେ ଯାଇଛି ଝେଲମ୍ ନଦୀ ଯୋଗସୂତ୍ର ରଖିବା ଲାଗି ସାତଟି ସେତୁ ଗଢ଼ାଯାଇଛି ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଛି ଯେଉଁ ସେତୁ ସାତଟି ଗଢ଼ାଯାଇଛି ସେ ବିଭିନ୍ନ ଯୁଗରେ ବିଭିନ୍ନ ଶାସକମାନେ ସେ ସେତୁ ଗୁଡ଼ିକ ନିର୍ମାଣ କରିଛନ୍ତି ସେଗୁଡ଼ିକ ମଧ୍ୟରୁ ଆଲିକ୍ ଦଲ ହେଉଛି ସବୁଠାରୁ ପ୍ରାଚୀନ ସେତୁ এ চৌদশ সতেরো খ্রিস্টাব্দে অলি অল শাহ সমূহে নির্মিত হয়েছিল কেউ সেতু না আল্লিক দল সেতু তাছাড়া আউ ছ সেতু রয়েছে অমীর কদল হবা কদল ফতে কদল জৈন কদল নওয়া কদল সফা কদল এই নামে সেতু রয়েছে এই সেতুগুড়ি কাষ্ঠের নির্মিত কাষ্ঠ কহলে কাঠের নির্মিত শ্রীনগরস্থ ঝেলম নদীরা জলযাত্রা কলে এই সাতটি সেতু পারি হওয়ার পড়ে শ্রীনগর যে ঝেলম নদী আমার আলোচ্য বিষয় ঝেলম নদী সেই ঝেলম নদীতে যেতবাদ জলযাত্রা করা যায় তো এই সাতটি সেতু যে রয়েছে ই পি হওয়ার পড়ে বড় বড় ব্যাঙ্ক বিদ্যালয়, হোটেল কলেজ মন্দির মসজিদ গোদাম কারখানা ঝেলম কূলক আবরি রয়েছে অহরহ যাত্রী ও বাণিজ্য তরি এই নদীতে যাতায়াত করু কেউটি লগা হাউস বোটরে দোকান বসিছে কার্পেট সাঠ আগজে তেয়ারি বিভিন্ন জিনিস সজা হয়েছে লোক শিকারে আস জিনিসপত্র খরদি করে নেই ঝেলম নদী কি বিভিন্ন বড় বড় ব্যাঙ্ক হল বিদ্যালয় হোটেল কলেজ এসব সেই ঝেলম কূলরে হি আবরি বসেছে বা স্থাপিত হয়েছে এই যেলম নদীৰ সব বৰ পাৰক যাত্ৰী মানে ভিড় থান্ত অহৰহ যাত্ৰী মানে বাণিজ্য কৰিব পাৰক যাতায়াত কৰুছন্তি তা আৰু কিতো বলে কুলা লাগা হাউছবোট জো ৰহিছে সে দোকানৰে કાર્পেট শাল আৰু কাঠা বসিছি বেবি তো জিনিস কিনিবা লোকে মানে কোৱা কৰুছন্তি শিকাৰাৰা ব্যৱহাৰ কৰি কি নিজৰ জিনিস পত্র খৰ্দি কিনা কিণুছন্তি কিনা বিকা কৰুছন্তি କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ ଏ ଜଳ ଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଭାଇ ସଙ୍ଗେ ଭଉଣୀ ବଡ଼ ବିଚ୍ଛିନ୍ନ ଏ ଜୀବନ ଚଉଦିଗରେ ଜଳଯାତ୍ରେ ବାହି ନୌକା ବା ବୃହତ୍ ସୌଧ ଘରଣୀ ହାଉସ୍ ବୋଟ୍ ଓଳାଉଛି ଉତ୍ତର ଦିଗକୁ ଅନାଉଛି ବେଳ ବୁଡ଼ିଲା ସେ କାହିଁକି ଆସିଲେ ନାହିଁ ଯେତେବେଳେ ସେ ନଦୀରେ ଜଳଯାତ୍ରା କରୁଛନ୍ତି ପ୍ରାରମ୍ଭିକ ସେ ଯେଉଁ ଦୃଶ୍ୟ ଗୁଡ଼ିକ କହୁଛନ୍ତି ଯେତେବେଳେ ଯିବାର ନୌକାରେ ଗୋଟିଏ ଗୋଟିଏ ପରିବାର କ'ଣ କରୁଛନ୍ତି ବାସ କରୁଛନ୍ତି କେଉଁ ନୌ କେଉଁ ଝେଲମ ନଦୀରେ ନୌକା ହେଇଛି ନୌକାରେ ସେମାନଙ୍କର ଛୋଟ ଛୋଟ ଘର ଅଛି ସେଠାରେ ବାସ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବାହାର ଜଗତରୁ ସେମାନେ ବିଚ୍ଛିନ୍ନ କାହା ସାଙ୍ଗରେ ମିଶିବାର ସୁଯୋଗ ମଧ୍ୟ ନାହିଁ ସେ ଜଳଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି বড় বিচ্ছিন্ন তাঁর জীবন কাইকি সে নদীতে আসি কি সে ডার নৌকার সে ছোট কুড়িয়া করি ছোট ঘর করি সে বাস করছেন তো কাহ সাগে কিলামিশা করি সুযোগ না দিগরে কেবল কোণ জলযাত্রীবাহী নৌকা আ সৌধ সৌধগুড়ি রয়েছে গোটি ঘরণী কোণ করছে না হাউস বোটটি যেত ওড়ছে উত্তর দিগ কেল বুড়া সে কাহি আসলে না অপেক্ষার অনেক ଯେତେବେଳେ ଲେଖକ ଯାଉଛନ୍ତି ଏହି ଦୃଶ୍ୟଟି ଦେଖିଛନ୍ତି ତାହାର ମଧ୍ୟ ଏହି ଏଥିରେ କ'ଣ କରିଛନ୍ତି ନା ଚିତ୍ରିତ କରିଛନ୍ତି ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ ଥ୍ୟାଙ୍କ ୟୁ